ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। +2 ପାସ୍ କଲେ ମିଳିବ 30,000 ଟଙ୍କା, ଲାପଟପ୍। ଏହା ସତ କି ମିଥ୍ୟା? କେତେ ମାର୍କ ଥିଲେ ମିଳିବ? କମ୍ ମାର୍କ ଥିଲେ ମଧ୍ୟ ମିଳିବ କି? ଆଜିର ଏଇ ଭିଡ଼ିଓରେ ମୁଁ ସବୁ ଡିଟେଲ୍ସରେ କହିବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା ଯେ ଏଇ ଲାପଟପ୍ ସ୍କିମ୍ କ'ଣ। ଅନେକ ସମୟରେ ସରକାର ଷ୍ଟୁଡେଣ୍ଟମାନଙ୍କୁ ଏନକରେଜ କରିବା ପାଇଁ ଲାପଟପ୍ କିମ୍ବା ଟଙ୍କା ଦେଇଥାନ୍ତି। କିନ୍ତୁ ପ୍ରତ୍ୟେକ ବର୍ଷ ଏଇ ସ୍କିମ୍ ଅନୁସାରେ ଆପଣଙ୍କୁ ଯେ ଲାପଟପ୍ ମିଳିବ ବା ଟଙ୍କା ମିଳିବ, ତାହା ଡିପେଣ୍ଡ କରେ ସ୍କିମ୍ ଉପରେ। ସେଥିପାଇଁ ସଠିକ ତଥ୍ୟ ଜାଣିବା ବହୁତ ଦରକାର। ଏବେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, କେଉଁମାନେ ଏଇ ଲାପଟପ୍ ପାଇବେ? ତ ସାଧାରଣତଃ ଆମେ ଯଦି ଦେଖିବା, +2 ପାସ୍ ହେବା ଦରକାର। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣ +2 ପାସ୍ ଆଉଟ୍ ହେଇଥିବା ଦରକାର। କିନ୍ତୁ ମନରେ ପ୍ରଶ୍ନ ଆସୁଥିବ, +2 ତ ପାସ୍ ଆଉଟ୍ ହେଇଗଲେ ଆମକୁ ମିଳିବ କି? ନୋ। +2 ପାସ୍ ହେବା ତ ଦରକାର, ମେଣ୍ଡେଟୋରୀ। କିନ୍ତୁ ତାହାରି ଭିତରେ ଆପଣଙ୍କର ଲାପଟପ୍ ପାଇଁ ସିଲେକ୍ସନ୍ କେମିତି ହୁଏ? ଭଲ ମାର୍କ, ଅର୍ଥାତ୍ ହାଇ ପରସେଣ୍ଟେଜ ମାର୍କ ଥିବା ଦରକାର। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ହାଇ ପରସେଣ୍ଟେଜ ମାର୍କ ରଖିଥାନ୍ତି, ସେମାନେ ସବୁଠାରୁ ଆଗରେ ଥାନ୍ତି ଏବଂ ବିଶେଷ କରି ଲାପଟପ୍ ପାଇଁ ସିଲେକ୍ସନ୍ ହୁଏ ଆପଣଙ୍କର ମେରିଟ୍ ଲିଷ୍ଟ ଉପରେ ଆଧାର କରିକି ସିଲେକ୍ସନ୍ ଲିଷ୍ଟ ଜାରି ହୁଏ। ଏବଂ କମ୍ ମାର୍କ ଥିଲେ ସେମାନଙ୍କୁ ମିଳିବ କି? ବହୁତ ପିଲାମାନେ ଭାବନ୍ତି ଯେ କମ୍ ମାର୍କ ଥିଲେ ବି ମିଳିବ ବୋଧେ, କିନ୍ତୁ ତାହା ମଧ୍ୟ ରଙ୍ଗ। କାହିଁକି ନା କମ୍ ମାର୍କ ଥିଲେ ଆପଣଙ୍କର ମେରିଟ୍ ଲିଷ୍ଟରେ ମାନେ କ'ଣ, ହାଇ ପରସେଣ୍ଟେଜ ମାର୍କ ଆପଣ ରଖିନଥାନ୍ତି, ଲୋ ପରସେଣ୍ଟେଜ ମାର୍କ ରଖିଥାନ୍ତି। ତେଣୁ ସେଥିପାଇଁ ଆପଣଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିନଥାଏ। ତ ସେଥିରେ ଚାନ୍ସ ବହୁତ କମ୍ ଥାଏ। ତେଣୁ ଚାଲନ୍ତୁ, ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମନରେ, ବହୁତ ପିଲାଙ୍କର ମନରେ ପ୍ରଶ୍ନ ଆସେ ଯେ ସତରେ 30,000 ମିଳିବ କି? ଯେଉଁମାନେ ନୂଆ ନୂଆ +2 ପାସ୍ ଆଉଟ୍ ହେବେ, ରେଜଲ୍ଟ ତ ପବ୍ଲିଶ ହେଇନାହିଁ। ରେଜଲ୍ଟ ପବ୍ଲିଶ ହେଇଗଲା ପରେ ବହୁତ ପିଲାଙ୍କ ମନରେ ପ୍ରଶ୍ନ ଆସିବ ଯେ ସତରେ 30,000 ମିଳିବ କି? ତ ଦେଖନ୍ତୁ, କେବେ କେବେ ଡାଇରେକ୍ଟ କ୍ୟାସ୍ ନ ଦେଇ ଲାପଟପ୍ ମଧ୍ୟ ଦିଆଯାଏ। ଯେମିତି ଆମର ଷ୍ଟାର୍ଟିଂରେ 2013ରେ ଯେଉଁ ଷ୍ଟାର୍ଟ ହେଲା ଲାପଟପ୍ ଏବଂ ସେତେବେଳେ କ୍ୟାସ୍ ଦିଆଯାଇ ନଥିଲା, ସେତେବେଳେ ଲାପଟପ୍ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ମାନେ କ୍ୟାସ୍ ଦିଆହେଉଛି। କେବେ ସ୍କଲାରସିପ୍ ଆକାରରେ ମିଳେ। ତ ଦେଖନ୍ତୁ, ଇଏ ଗୋଟେ ଏକ ପ୍ରକାର ସ୍କଲାରସିପ୍ ଏବଂ ଆପଣଙ୍କୁ ଲାପଟପ୍ କିଣିବା ପାଇଁ ଏ ସ୍କଲାରସିପ୍ଟି ଦିଆଯାଉଛି। ସବୁ ଷ୍ଟୁଡେଣ୍ଟସକୁ ନୁହେଁ। ଅର୍ଥାତ୍ ଦେଖନ୍ତୁ, ଆପଣମାନେ ଯଦି ଭାବୁଥିବେ ଯେ ସବୁ ପିଲାମାନଙ୍କୁ କ'ଣ ଏ ଲାପଟପ୍ ମିଳିବ କି? ଦେଖନ୍ତୁ, ଯେହେତୁ ମେରିଟ୍ ଲିଷ୍ଟ ଆଧାରରେ ଦିଆଯାଉଛି, ତ ସେଥିପାଇଁ ଷ୍ଟୁଡେଣ୍ଟ ମାନଙ୍କୁ ସିଲେକ୍ସନ କରାଯାଏ, ଅର୍ଥାତ୍ ସିଲେକ୍ଟେଡ୍ ଷ୍ଟୁଡେଣ୍ଟ ମାନଙ୍କୁ ହିଁ ଏହା ମିଳିଥାଏ। ତେଣୁ ସୋସିଆଲ ମିଡ଼ିଆରେ ଯଦି କିଛି ଗୁଜବ ବା ସୋସିଆଲ ମିଡ଼ିଆରେ ଯଦି କିଛି ଫେକ୍ ନ୍ୟୁଜ୍ ଯଦି ଆସୁଛି, ତାହେଲେ ତାକୁ ଆପଣ ବିଶ୍ୱାସ କରନ୍ତୁ ନାହିଁ। ଦେଖନ୍ତୁ, ଆଜିକାଲି ତ ଅନେକ ଫେକ୍ ନ୍ୟୁଜ୍ ମଧ୍ୟ ଆସୁଛି ଏବଂ ଭାଇରାଲ ମଧ୍ୟ ହେଉଛି। ତ ଫେକ୍ ନ୍ୟୁଜ୍ ପାଖରୁ ଦୂରେଇକି ରୁହନ୍ତୁ। ତାହେଲେ ଆପଣ ମନରେ ଭାବୁଥିବେ ଯେ ତାହେଲେ ଆମେ କୋଉଟାକୁ ବିଶ୍ୱାସ କରିବୁ? ଦେଖନ୍ତୁ, ସବ ମାନେ ମନେ ରଖନ୍ତୁ, ସବୁବେଳେ ଅଫିସିଆଲ ୱେବସାଇଟକୁ ଚେକ୍ କରିବେ, ଅଫିସିଆଲ ୱେବସାଇଟରୁ ଖବର ଚେକ୍ କରିକି ରଖିବେ ଏବଂ ୟୁଟ୍ୟୁବ କିମ୍ବା ହ୍ୱାଟ୍ସଆପରେ ଆସିଥିବା ସବୁ ନ୍ୟୁଜକୁ ବିଲିଭ୍ କରନ୍ତୁ ନାହିଁ। ଯେଉଁଟା ଜେନ୍ୟୁନ୍, ଯେଉଁଟା ଅଫିସିଆଲ ୱେବସାଇଟରୁ ଦେଖାଯାଉଛି, ଅଫିସିଆଲ ୱେବସାଇଟ ଅପଡେଟ୍ ଦିଆଯାଉଛି, ତ ତାକୁ ଆପଣ ବିଶ୍ୱାସ କରିପାରିବେ। ଏବଂ ଆପ୍ଲାଏ କରିବା ପୂର୍ବରୁ ଆପଣ ପ୍ରଥମେ କନଫର୍ମ ମଧ୍ୟ ହୁଅନ୍ତୁ। ଏହା ଆପଣଙ୍କୁ ଫ୍ରଡରୁ ମଧ୍ୟ ବଞ୍ଚେଇବ। କାହିଁକି ନା ଦେଖନ୍ତୁ, ବହୁତ ସାରା ଆଜିକା ଡେଟ୍ରେ ମାନେ କ'ଣ, ଫ୍ରଡ୍ ୱେବସାଇଟ୍ ମଧ୍ୟ ରହିଛି ଏବଂ ସେଥିରେ ଆପଣ ଯଦି ଆପ୍ଲାଏ କରିଦେଉଛନ୍ତି, ତାହେଲେ ହୁଏତ ଆପଣଙ୍କର ଡାଟା ଲିକ୍ ମଧ୍ୟ ହେଇପାରେ। ତେଣୁ ସବୁବେଳେ ଅଫିସିଆଲ ୱେବସାଇଟକୁ ଫଲୋ କରିବେ ଏବଂ ଫ୍ରଡରୁ ମଧ୍ୟ ବଞ୍ଚିବେ ଏବଂ ଜେନ୍ୟୁନ୍ ଇନଫର୍ମେସନ ପାଇସାରିଲା ପରେ ଆପଣ ଆପ୍ଲାଏ ଟାଇମରେ ଆପ୍ଲାଏ କରିପାରିବେ। ତେଣୁ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। +2 ପାସ୍ ପରେ ଲାପଟପ୍ ମିଳିପାରେ। ଲାପଟପ୍ ତ ଗଭର୍ଣ୍ଣମେଣ୍ଟ ତରଫରୁ ସ୍କିମ୍ କରାଯାଇଛି। ଲାପଟପ୍, ଆପଣଙ୍କ ଲାପଟପ୍ ମିଳିପାରେ, ନହେଲେ କ୍ୟାସ୍ ମିଳିପାରେ। କିନ୍ତୁ ଏହା ଡିପେଣ୍ଡ କରେ ସ୍କିମ୍ ଆଉ ମାର୍କ ଉପରେ ଆପଣଙ୍କର ଡିପେଣ୍ଡ କରୁଛି। ତେଣୁ ଫାଇନାଲ ଆଡଭାଇସ୍ ସମସ୍ତଙ୍କୁ ରହିବ ଯେ ସବୁବେଳେ ଅଫିସିଆଲ ୱେବସାଇଟକୁ ଆପଣମାନେ ଫଲୋ କରନ୍ତୁ, ଅଫିସିଆଲ ଅପଡେଟ୍ ମଧ୍ୟ ଦେଖନ୍ତୁ, ତେବେ ଯାଇ ଆପଣଙ୍କର ଜେନ୍ୟୁନ୍ ଇନଫର୍ମେସନ ପାଇପାରିବେ ଏବଂ ସେଇ ଅନୁସାରେ ଆପଣ ଷ୍ଟେପ୍ ନେଇପାରିବେ। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you so much. Thanks for watching this video. Thank you.